हरि जन्म कहन्ति जे सुक मुनि शुण महाशय ए हरि वंश पुराण अटे पुण्यमय एथु अंतरे कथाए सुधार सबाणी बांछा सिद्ध हेब एहि भागवत शुणी भाद्रव कृष्ण पंचमी तिथि गुरुवार अश्विनी नामे नक्षत्र अटे से दिनर आस्थान उपरे विजे हेले सुरपति 33 कोटि देवता हकारिण कति बुध चंद्र पवन जे अग्नि दिवाकर जमन ऋत आदि वरुण कुबेर तार बार नक्षत्र ही ग्रह गण तिथि अंगिरा गुरु वशिष्ठ शुक्र बृहस्पति अष्ट वसु नवग्रह 10 दिगपाले गंधर्व गण आदि जे मिलिले सकले यथाक्रमे समस्तंकु आसने बसाई देव इंद्र पचारिले गुरु मुख चाहि भो गुरु बृहस्पति हे सावधाने शुण देवकी देवीर कष्ट जानत आपण कंसर डगर ठारू पाई जेते व्यथा अनंत सज्जारे जाई जणाई से कथा कला शुक्ल बेनी लोक देले विश्वजोनी ब्रह्मा वचने अइलु आम्भे ताहा घेनी शुक्ल लोम गोटी जन्म बलराम रूपे कौतुके अवतार हेले जाई गोपे नंद गोपाल ताहांकु पाळु अछु एबे कड़ा लोक गोटी कृष्ण रूपे जन्म हेबे एहा संक्षेपी कहिबा हेउ देव गुरु तब मुखु शुणी भ्रांति सरु मम नरु बृहस्पति भणी शुण आहे सचिनाथ अपूर्व कथा गोटा तो पचारु यथार्थ देवकी देवी उदरे विजे ऋषिकेश निकटे हेलाणी आसी जन्म दिवस आवर जे 3 दिन छइले खन्ते विष्णुनाथ विकासिबे 3 दिन अन्ते मानव अवतार से धरी दिव्य रूप देखी जग बंधु रूप खंडी सर्व पाप पुरी लाए बे असुर मानकर काल मेघ माने ऋतु जोगे बरसिबे जल पृथ्वी शस्य प्रदानी हेब पाई शोभा चंद्र सूर्यर किरण हेब महाप्रभा काल बळे संजोगरे हेब पुण्यमय ग्रह पीड़ा आदि रोग मान जीव क्षय पृथ्वी देवी भारा भार पाई बसे अस्त सकल प्राणी होइबे महापुण्यवंत प्रत्यक्ष विष्णु को चर्म नयने देखिबा जन्म मरण बाधा सबु उपेक्षिबा चतुर्धारु परे स्वामी हेबे अवतार अलेख जे अव्यक्त पुरुष आकार जे स्वामी मानव रूप धरिबे आसी तुम्भर कष्ट फिटिब एबे गर्भवासी बोलंती जे देव गुरु शुण देव राय ब्रह्मांड पुराण मध्य कहिबा कथाए कंस रूपे काल नेबी होई अछि जात जाहार पाद भारारे कंपई जगत बाणा नार काशंबर वज्र नाभ रुक्म गोसिंग काल दमन निर्घात जे व्योम शिक्षुपाल दंत वक्र जरासंध मूले अनेक सुर बल जातर बितळे कली जुगर प्रवेश होइब निकटे अवश्य प्राणी चलिबे घोर मंद बाटे
ବେଦ ଶାସ୍ତ୍ରକୁ ନିନ୍ଦିବେ ଛାଡ଼ି ପୁଣ୍ୟ କଥା। ଏକ କୁଆରେ କପୁଣି ବହିବେ ଅହନ୍ତା। ତପି ତପ ବିଚଳିତ ହେବ ଧର୍ମ ନାଶ। ପୁରୁଷମାନେ ଯେ ହେବେ ନାରୀଙ୍କର ବଶ। ନାରୀମାନେ ଯେ ଚଞ୍ଚଳ ହେବେ ମନ୍ଦାଚାରୀ। ଭକ୍ତାକୁ ଭର୍ତ୍ସନା କରି ମାରି ବାଳ ଧରି। ବ୍ରହ୍ମାଣ୍ଡେ ବେଦକୁ ଛାଡ଼ି ହେବେ ବିଡ଼ମ୍ବନ। ବିକିବେ ଦୁହିତା ଲାଖ କରି ଦୈତ୍ୟପଣ। ଦିନୁ ଦିନ ପ୍ରାଣୀମାନେ ହେବେ କୁଶଗାତ୍ର। ମହିରେ ବହିବ ଗୋରୁ ଛାଗଳର କତ। ଅସୁରେ ଯେ ଅନର୍ଗଳ ହେବେ ମହାତୋରା। ଭୟଙ୍କର ରୂପ ଧରି ହେବେ ମୋହଭାରା। ଖଣ୍ଡଗିରି ଯାଏ ପୂର୍ଣ୍ଣ ଅସୁରଙ୍କ କାଏ। ମାନବେ ତାଙ୍କୁ ଦିଶିବେ ପିମ୍ପୁଡ଼ି ପରାଏ। ଗୋବିନ୍ଦ ଏମାନଙ୍କୁ ନ କଲେ ପ୍ରାଣେ ବଧ। ଗୁପତେ ହେବେ ଧାର୍ମିକ ବନଗିରି ମଧ୍ୟ। ଏବେ ନାରାୟଣ ଧରି ମାନବ ସ୍ୱରୂପ। ମଥୁରାରେ ଜାତ ହୋଇ ଯିବେ ପୁର ଗୋପ। ଦ୍ୱାପର ଯୁଗ ଭିତରେ ଅସୁର ଯେ ଥିବେ। କଳି ଯୁଗରେ ସେ ପ୍ରାଣୀ ରୂପେ ଜାତ ହେବେ। ଯେଣୁ କରି ହରି ହେବେ ସ୍ୱରୂପ ମାନବ। କରିବେ ଯୁଗାନ୍ତ ପୁଣି ମାରିବେ ଦାନବ। ବସୁଦେବର ତେଜରେ ଦେବକୀ ଉଦରେ। ଜାତ ହୋଇଣ ବଢ଼ିବେ ଯାଇ ଗୋପପୁରେ। ସମ୍ପୂର୍ଣ୍ଣ ହେଲାଣି ଏବେ ଦେବକୀର ମାସ। ଷଡ଼ପୁତ୍ର ମରାଇଣ ହୋଇଛି ନିରାଶ। ଆକଟ କରି ଅଛଇ ଏବେ କଂସ ଯେତେ। ଏଥକୁ ଦୋଯୋଗୀ ହୁଅ ଯେଝା ମତେ। ପଥର ଘରେ ବନ୍ଧନ କରିଅଛି ଥୋଇ। 10 ଗୋଟି ସାଙ୍କୁଳିତା ପାଦେ ଅଛି ଦେଇ। ନିର୍ବନ୍ଧ କରିଣ କଂସ ପୁଣି ଜଗାଇଛି। ଦିବସେ ଗଗନେ ଉଡ଼ି ନ ପାରଇ ମାଛି। 10 ମାସ ହେଲା ହରି ଗର୍ଭରେ ସମ୍ଭୂତ। କେମନ୍ତେ ରକ୍ଷା ପାଇବ ଆକଟ ବହୁତ। ଏଥକୁ ଉପାୟ ତୁମ୍ଭେ କର ସ୍ୱର୍ଗବାସୀ। ଜନ୍ମ ଦିବସ ନିକଟ ହୋଇଲାଣି ଆସି। କୁମ୍ଭୀପାକ ନର୍କେ ହରି ହେଲେ ଜ୍ଞାନ ଧ୍ୱଂସ। ସେ ଦିବ୍ୟ ଦେହକୁ କଂସ କରିବ ବିନାଶ। ଦେବକୀ ଷଡ଼ପୁତ୍ରକୁ କଚାଡ଼ିବ ପୂର୍ବେ। ବିଷ୍ଣୁନାଥକୁ ପ୍ରମାଦ ପଡ଼େନି କି ଏବେ। ଇନ୍ଦ୍ରଦେବ ଆଜ୍ଞା ଦେଲେ ନିଦ୍ରାବତୀ ରାଇ। 50 ସହସ୍ର ପାହାରି ନିଦ୍ରା କର ଯାଇ। ଗୋପନଗର ମଥୁରା ପୁର ଆଦି କରି। ଏଥି ଭିତରେ ଅଛନ୍ତି ଯେତେ ନର ନାରୀ। ଜଳଚଳ ସ୍ଥଳଚର ଆଦି ଯେତେ ଦେହି। ଆଗ ନିଦ୍ରାବତୀ ଯାଇ ସବୁ ପକା ମୋହି। ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପେ ନେଇ ଯିବ। ନନ୍ଦ ଘରେ ଛାଡ଼ି ପୁଣି ମଥୁରା ଆସିବ। ପୁନରପି ବନ୍ଦୀ ଘରେ ପ୍ରବେଶିବା ଯାଏ। ଚେତନା ନଥିବ ଜାଣ କାହାରି ହୃଦଏ। ନିଦ୍ରାରେ ଅଚେତ ହୋଇ ସର୍ବେ ଥିବ ଶୋଇ। ବଜ୍ରାଘାତ ହୋଇଲେ ହେଁ ନ ଜାଣିବେ କେହି। ଦେବକୀ ଯଶୋବନ୍ତୀ ଯେ ନ ଜାଣିବେ ଏହା। ମୋହିନୀରେ ମୋହିଥିବୁ ସବୁ କରି ମାୟା। ବସୁଦେବ ଉଗ୍ରସେନ ଗାର୍ଗ୍ୟ ମହାମୁନି। କେବଳ ମାତ୍ର ଜଗିବେ ଜାଣ ଏହି ତିନି। ବିଶ୍ୱକର୍ମା କୁହକାରୀ ବୋଲେ ଶସ୍ତ୍ର ଯୋନି। ମଧୁବନ ନିକଟକୁ ଯିବ ଏହି କ୍ଷଣି। ଦେବକୀ ବସୁଦେବର ସାଙ୍କୁଳିକି ଭାଙ୍ଗ। ଗୋପନଗ୍ର ଯାକ ସବୁ କରି ନବରଙ୍ଗ। ସ୍ୱର୍ଗରୁ ଅଧିକ ଯେହ୍ନେ ଦିଶୁ ଗୋପପୁରୀ। ମେଢ଼ ମଣ୍ଡପ ଦେଉଳ ଘର ଆଦି କରି।
ବସୁଦେବ ନେଲା ବେଳେ ଚନ୍ଦନର ଛରା, ଅଷ୍ଟରତ୍ନ ମାନ ସବୁ କରିବୁ ପାଏରା। ନବରତନ ଛାଏଣି ମୋର କତମଏ, ବନ୍ଦୀ ଘରୁ ନିର୍ମାଣିବୁ ନନ୍ଦ ଘର ଯାଏ। ଗୋବିନ୍ଦଙ୍କୁ ଘେନି ବସୁଦେବ ଯାଉଥିବ, ସୁବର୍ଣ୍ଣ ଚମ୍ପାକୁ ବେରସିରେ ବରସିବ। ଅଷ୍ଟବସୁଏ ଧରିବେ ଶିରେ ଦଣ୍ଡ ଛତ୍ର, ଆନ କେହି ନ ଜାଣିବେ ସନ ଚରିତ। କୃଷ୍ଣ ଗୋପେ ଥିବା ଯାଏ ସର୍ବେ ତହିଁ ଥିବ, ନନ୍ଦ ଘରେ ପ୍ରବେଶିଲେ ସମସ୍ତେ ଆସିବ। ମେଘ ମାନଙ୍କୁ ହକାରି ବୋଲେ ସୁରପତି, ଚତୁର୍ଦିଗ ଅନ୍ଧକାର କର ଦିବା ରାତି। ଇନ୍ଦ୍ର ଆଜ୍ଞା ଦେଲେ ପୁଣ ପବନକୁ ଚାହିଁ, ମଳୟ ପବନ ଧୀରେ ବହୁଥିବ ଯାଇ। ଚିତ୍ରସେନ କୁହକାରି ବୋଲେ ଶସ୍ତ୍ରଜନି, ମଥୁରା ଚଳ ଜୟନ୍ତ ମାଳ କରେ ଘେନି। ପୁଷ୍ପ ବିମାନ ଆରୋହୀ ଶୂନ୍ୟପୁରେ ଥିବ, କୃଷ୍ଣ ଜନ୍ମ ହେବା ମାତ୍ରେ ଗଳେ ମାଳ ଦେବ। ବସୁଦେବ ଅଛନ୍ତି ଯେ ଜ୍ଞାନ ଧ୍ୱଂସ ହୋଇ, ସକଳ ବୃତ୍ତାନ୍ତ ତାକୁ କହିବ ବୁଝାଇ। ଗୋପପୁରକୁ ଯେ ମନ୍ତେ ଘେନି ଯିବ ପୁତ୍ର, ଯଦ୍ୟପି ପ୍ରହରୀ ମାନେ ବୁଝନ୍ତି ଏ ଗୁପ୍ତ। ପରିହାରୀ ମାନେ ଆସି ଯୁଝନ୍ତି ଚିଆଇଁ, ସଂଗ୍ରାମେ ତୁ ସଂଘାରିବୁ କିଛି ଭୟ ନାହିଁ। ତୁମ୍ଭର ସଂଗ୍ରାମେ ଯେବେ ନହିବ ଆୟତ, ଆମ୍ଭେ ବିଜେ କରି ଯିବୁ ଚଢ଼ି ଐରାବତ। ପୁଷ୍କର ଦେବତା ଡାକି ବୋଲେ ଆଖଣ୍ଡଳ, ଥୋପି ଥୋପି କରି ବର୍ଷ ଆଣି ତୀର୍ଥ ଜଳ। ଶୁଣେ ପରୀକ୍ଷ ନୃପତି କହେ ଶୁକଜତି, ଇନ୍ଦ୍ର ଆଜ୍ଞା ପରମାଣେ ଆସେ ନିଦ୍ରାବତୀ। 50 ସହସ୍ର ପ୍ରହରୀ ଯେତେ ଜଗିଥିଲେ, ସମସ୍ତେ ଯେ ଅଚେତନ ହୋଇ ନିଦ୍ରା ଗଲେ। ଅଶୋକ ରଥରଥି ରାଉତ ପଦାତି, ଆଳସ୍ୟ ଘାରିଲା ତହିଁ ସର୍ବେ ନିଦ୍ରା ଯାନ୍ତି। ମଥୁରା ଗୋପନଗରେ ଛନ୍ତି ଯେତେ ଜନ, କୀଟ ପତଙ୍ଗ ସହିତେ ହେଲେ ଅଚେତନ। ମୃତ ଶବ ପ୍ରାୟ ହୋଇ ପଡ଼ି ମହି ଲୋଟି, ନ ବାରିଲେ ଜଣେ କେହି ତହିଁ ଧୂଳି ମାଟି। ନିରନ୍ତର ଚାରି ମେଘ ଚଉଦିଗ ଘୋଟି, ଝିପି ଝିପି କରି ପୁଷ୍ପ ପ୍ରାୟ କଲେ ଦୃଷ୍ଟି। ବନ୍ଦୀ ଘର ଠାରୁ ପୁଣ ନନ୍ଦ ଘର ଯାଏ, ବିଶ୍ୱକର୍ମା ଛାମୁଣ୍ଡିଆ ଆକାଶରେ ଶୋହେ। ବଦନ୍ତି ସୁକତୁ ଶୁଣ ପରୀକ୍ଷ ନୃପଣି, ଇତି ଶ୍ରୀଏ ଭାଗବତେ କୃଷ୍ଣ ଜନ୍ମ ବାଣୀ। ପଥର ଘର କବାଟ ଦୃଢ଼େ କିଳିଥିଲା, ଅଦ୍ଭୁତେ ସେ କବାଟ କିଳିଣି ଭାଙ୍ଗିଲା। ବିଶ୍ୱକର୍ମା ମାୟାରେ ତ ଫିଟିଲା କବାଟ, ବିଜୁଳି ତେଜରେ ପୁଣି ଦିଶେ ଦିବ୍ୟ ବାଟ। ଲୁହାର ସାଙ୍କୁଳି ପଡ଼େ ଖଣ୍ଡ ଖଣ୍ଡ ହୋଇ, ଅଗ୍ନି କି ଦେଖିଣ ଯଉ ଯେ ସନେ ମିଳାଇ। ବସୁଦେବର ଆତ୍ମାରୁ ଛାଡ଼େ ଭୟ ବ୍ୟଥା, ଦେବକୀ ଅଗ୍ରେ କହନ୍ତି ବସି ହିତ କଥା। କେବଳ କଥା ଗୋ ସଖୀ ବୁଝି ତ ନ ପାରି, ବଡ଼ ହରସ ମନକୁ ଲାଗୁଛି ମୋହରି। ଅଦ୍ଭୁତେ ସାଙ୍କୁଳି ଦଣ୍ଡ ପାଦରୁ ମିଳାଇ, ପରମ ହରସ ମନ ହେଉଛି କିମ୍ପାଇଁ। ବିଧାତା ନିଶ୍ଚୟ ମୋତେ କରେ ଅନୁରାଗ, ପାପ କ୍ଷୟ ଗଲା ମୋର ଦିଶିଲା ସୁଯୋଗ। ଆବର ବିପରୀତ ଗୋ ଦେଖ ସୁକୁମାରୀ, ଡାକ ହାକ କରୁଥିଲେ ଜଗନ୍ତା ପାହାରୀ। ଦିହୁଡ଼ ହୁଳା ଦୀପ ହିଁ ଲିଭିଲା ସକଳ, ଅଚେଷ୍ଟ ନିଦ୍ରାରେ ଗଲେ ପାହାରିଆ କୂଳ।
50 सहस्र ଯୋଦ୍ଧା ସର୍ବେ ଗଲେ ଶୋଇ। ବିଜୁଳି ତେଜେ କାହାରି ତିଳେ ଜ୍ଞାନ ନାହିଁ। ପହରା ବାଜଣା ଦେଖ ଯେତେ ବାଜୁଥିଲା। ଏକା ବେଳକେ ଗୋ ଦେଖ ସବୁ କେଣେ ଗଲା। ଏସନ ବିଚାର ତହୁଁ କରୁ ପତ୍ନୀ ପତି। 15 ଦଣ୍ଡ ହୋଇଲା ଆସିନି ସାରାତି। ପବିତ୍ର ମଙ୍ଗଳ ବେଳା ଘଟାଇଲା ବିଧି। ଶୁଭେ ଦେବତା ମାନଙ୍କ କାର୍ଯ୍ୟ ହେବ ସିଦ୍ଧି। ବସୁଦେବ ମୁଖ ଚାହିଁ ଦେବକୀ ବୋଇଲା। ଦୁଃସହ ଗର୍ଭର ଭାରା ଆସି ମୋତେ ହେଲା। ଭୋନାଥ ଶରୀର ମୋର ହେଲା ଅଶକତ। ଏକଥା ଗୋଟି ଭୋନାଥ ବିଚାର ତୋ ଚିତ୍ତ। ବିକଳେ ଆତ୍ମା ମୋହର ହୁଏ ଛଟପଟ। ପ୍ରସବର ବେଳ ଆସି ହୋଇଲା ନିକଟ। ତୁ ନାଥ ମୋ ଅର୍ଦ୍ଧ ଅଙ୍ଗ ମୋ କତିରେ ବସ। ଅସମ୍ଭାଳ ହୋଇଲି ମୁଁ କରିବଇ କିସ। ଧାଇ ପରିବାରି ମୋର କତିରେ ଯେ ଥିଲେ। କଂସର ଡରେ କତିରେ କେହି ନ ପଶିଲେ। କହୁ କହୁ ଗର୍ଭ ମୋର ପଡ଼ୁଛି ଲେଉଟି। ବିକ୍ରମ କେଶରୀ ଗର୍ଭ ପକାଉଛି ଘାଣ୍ଟି। ଶୁଣ ତୁ ପରୀକ୍ଷ ରାଜା କହେ ବ୍ୟାସ ଶିଷ୍ୟ। ଦେବକୀ ଅଷ୍ଟମ ଗର୍ଭ ହେବ 8 ମାସ। ଧନୁ କୃଷ୍ଣ ତ୍ରୟୋଦଶୀ ଶୁଦ୍ଧ ସ୍ନାନ କଲା। ସିଂହ ପ୍ରବେଶ ହୁଅନ୍ତେ 8 ମାସ ହେଲା। ଭାଦ୍ରବ କୃଷ୍ଣ ଅଷ୍ଟମୀ ବୃହସ୍ପତି ବାର। ରୋହିଣୀ ନାମେ ନକ୍ଷତ୍ର ଅଟେ ସେ ଦିନର। ବୃଷ ଚନ୍ଦ୍ରର 60 ଦଣ୍ଡ ପରା ଭୋଗ। ବାଳବ ନାମେ କରଣ ଶୋଭନ ଯେ ଯୋଗ। ସିଂହ ସଂକ୍ରାନ୍ତିରେ ଯେ 14 ଦିବସେ। ଶ୍ରୀନାରାୟଣ ଜନ୍ମିଲେ ପରା 8 ମାସେ। ଦେବକୀ ଉଦରୁ ଦେବ ପଡ଼ିଲେ ଖସି। ନିର୍ମଳ ଗଗନ ଯେହ୍ନେ ଉଦେ ପୂର୍ବ ଶଶୀ। ଅପୂର୍ବ ନୀଳ ବଦନ ପାଇଲା ଶୋଭା। ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ଦିଶେ ଜ୍ୟୋତି ପ୍ରଭା। ଉତ୍ସର୍ଗ ଗଜ କପୋଳ ବିସ୍ତାର ଚାଖଣ୍ଡ। ସୁଲଳିତ ଭୁଜ ଦଣ୍ଡ ଆକର୍ଷଣ ପିଣ୍ଡ। ବିକଚ ଶତ ଦଳକି ବିରାଜଇ ନେତ୍ର। ରୋପିଲା ମାରାଗ ପ୍ରାୟ ଦିଶେ ନବଗାତ୍ର। ତିଳ କୁସୁମ ଯେ ସନେ ଶୋଭିତ ନାସିକା। କୁନ୍ତଳ ରାଜିକି ନୀଳ ଜିମୁତ ମାଳିକା। ମଦନ ଧନୁ ପରାୟ ଶୋଭିତ ଭ୍ରୁଲତା। ତହିଁ କିୟ ପୂର୍ବ ଶୋଭା ଦେଖିବେନି ପିତା। ଡାଳିମ୍ବ ପୁଷ୍ପ ପରାୟ ଦିଶୟ ଧର। ମୁଖ ଶୋଭା ଶାରଦୀୟ ପୂର୍ଣ୍ଣ ଶଶଧର। ଲୁଳିତ ଶ୍ରବଣ ବେନି କମଳକୁ ଜିଣି। ରାବଣଞ୍ଚମ ସୋରକି କୋକିଳର ବାଣୀ। ସମ୍ପନ୍ନ ବିଶାଳ ବକ୍ଷ ଶୋଭା ମଝାଝିନ। ଚମ୍ପା କଢ଼ ଜାଣି କର ଅଙ୍ଗୁଳି ଶୋଭନ। ଅଶେଷ କୋଟି କନ୍ଦର୍ପ ରୂପ ଦେବ ସ୍ୱାମୀ। ଭୂମିରେ ପଡ଼ିଅଛନ୍ତି ପ୍ରଭୁ ଅନ୍ତର୍ଯାମୀ। ପରମାନନ୍ଦ ସ୍ୱାମୀ ସେ ଭକ୍ତ ଭାବେ ଭୋଳା। କର ଚରଣ ହଲାଇ କରୁଛନ୍ତି ହଳା। ସକଳ ବ୍ରହ୍ମାଣ୍ଡ ସେହୁ କରନ୍ତି ରଚନା। ଶରଣ ଉଦ୍ଧାରଣ ସେ ଉଡ଼ାଇଛି ବାନା। ଯାବତ ପ୍ରାଣର ଆତ୍ମା ଅଟଇ ଯେ ଯହୁଁ। କୌତୁକରେ ମାନବ ରୂପ ଧରି ସେହୁ। ତାହାର ସୁନ୍ଦର ପଣେ ତୁଲାଇବ କାହା। ସଂସାର ମଧ୍ୟେ ବ୍ୟାପିଛି ଜଗଜନନାହା। କହୁଛନ୍ତି ସୁଖଯତି ଶୁଣନ୍ତି ନୃପତି। ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟେ। ଇତି 15 ଅଧ୍ୟାୟ ସମାପତ ହୋଏ।
ଆନନ୍ଦେ ଅଚ୍ୟୁତ ଦାସ ଲେଖିଏ ପୁରାଣ, ବାଳ ମୁକୁନ୍ଦର ପାଦେ ପଶଇ ଶରଣ। ଶ୍ରୀକୃଷ୍ଣଙ୍କୁ ଘେନି ବସୁଦେବର ଗୋପପୁରରେ ଗମନ, ଶ୍ରୀକୃଷ୍ଣଙ୍କୁ ରଖି ବିଜୁଳି କନ୍ୟା ଆଣିବାର ଓ ବିଜୁଳି କନ୍ୟା ଦ୍ୱାରା କଂସର ମୃତ୍ୟୁଭେଦ କଥନ। ଏଥୁ ଅନନ୍ତରେ ଶୁଣ ଦେବକୀର କଥା, ପୁତ୍ର ଜନମ ହେବାରୁ ତୁଟେ ମନ ବ୍ୟଥା। ବିଷ୍ଣୁ ମାୟାରେ ଦେବକୀ ପଡ଼େ ମୋହ ହୋଇ, ଅଚେଷ୍ଟ ହୋଇ ନିଦ୍ରାରେ ପଡ଼ିଗଲେ ଶୋଇ। ପୁତ୍ର କରି ଶ୍ରୀକୃଷ୍ଣଙ୍କୁ ଗର୍ଭଜାତ କଲା, ଘାରିଲା ନିଦ୍ରାବତୀ ପୁଣି ନିଦ୍ରା ଗଲା। ନେତର ପଣତ କାନି ଭୂମି ପରେ ପାରି, ଦେବ ମାୟା କଲେ ଶୋଇ ପଡ଼େ ମୋହ ମାଡ଼ି। 500 ପାହାରି ଜ୍ଞାନ ଶୂନ୍ୟ ହୋଇ, ସମସ୍ତେ ଅଛନ୍ତି ମୃତ ଶବ ପ୍ରାୟ ହୋଇ। ଏକା ବସୁଦେବ ଦେହେ ଚେତା ମାତ୍ର ଥାଇ, ପୁତ୍ର ମୁଖ ଦେଖି ମନେ କାତର ହୁଅଇ। ଯେତେବେଳେ ଦେବୀ ଜାତ କରି ନିଦ୍ରା ଗଲା, ଆଶ୍ୱାସନା କରି ବସୁଦେବ ଯେ ବସିଲା। ବିଷ୍ଣୁର ପୂର୍ବ ବାଳ ଲୀଳା ରୂପ ଦେଖି, ଆନନ୍ଦରେ ବସୁଦେବ ବୁଝେବେନି ଆଖି। ଆପଣା ହୃଦେ ବିଚାରେ ସୁଦେବର ଶିଷ୍ୟ, ଉଭୟ ସଙ୍କଟ ମୁହିଁ କରିବଇ କିସ। ଗୁଣବନ୍ତ ପୁରୁଷତ ହେଲା କର୍ମ ଯୋଗେ, ଅପୁତ୍ରିକ ଦୋଷ ପାରି ହେବି କେଉଁ ବାଗେ। ନିର୍ଦ୍ଦୟ ନିଦାରୁଣ ତ ଅଟେ କଂସରାଏ, ଅବଶ୍ୟକ ଚାଡ଼ିବ ସେ ଅଷ୍ଟପୁତ୍ର ଯାଏ। ନାରଦଙ୍କ ବଚନେ ମୁଁ ଅଛି ସତ୍ୟ କରି, ଜାଣିଲେ ନିଶ୍ଚେଦ ଇତ ନେବ ବଳେ ଧରି। ପ୍ରତିଜ୍ଞାରେ ସାମରଥ କଂସ ମହାରଥା, ଦିଗପାଳ ସମବିଧି ବିଧାନ ହିଁ ଯଥା। ନିଜ ଭୁଜ ବଳେ କଲା 3 ପୁର ସାଧ୍ୟ, କଂସକୁ ସମାନ ନାହିଁ ଏ ସଂସାର ସାଧ୍ୟ। ଏ ପୁତ୍ର ଗୋଟିକି ସେହି ସଂହାରିବା ପାଇଁ, ଏଥି ନିମନ୍ତେ ଆକଟ ବନ୍ଦୀ କରିଛଇଁ। 50,000 ଯୋଦ୍ଧା ଅଛନ୍ତି ବାହାରେ, ତିଳେ ପହରା ନ ଛାଡ଼ି ଯାଇ ସେ ବାହାରେ। 200 ମେଘ ଅନ୍ଧାର ବର୍ଷା କାଳ ରାତି, ହାଟ ବାଟରେ ପାଇକ ମାନେ ବୁଲୁଥାନ୍ତି। ମେଘର ଘୋର ଗର୍ଜନ ବଜ୍ରାଘାତ ଜାଣି, ଟୋପି ଟୋପି ହୋଇ ପୁଣି ବରଷୁଛି ପାଣି। ମେଘ ଅନ୍ଧାର ଯେ ନିଶା ଘୋଟିଛି ଜଗତ, ବିଜୁଳି ଝଟକିବାରୁ ଦିଶେ ବାଟ ମାତ୍ର। ଦେବକୀ ତ ପୁତ୍ର ଜାତ କରି ନିଦ୍ରା ଗଲା, ବିଶେଷ ଅବଳା ସ୍ତ୍ରୀ ଉଶ୍ୱାସ ପାଇଲା। ସଙ୍ଗତେ କେହି ନାହିଁ ମୁଁ ହୋଇଲଇଁ ଏକା, ଭୋମାତ ଦୁର୍ଗା ଗୋ ମତେ ଦେଉ କିନା ଶାଖା। ମୁଦୁସୁଲି ଯେ ପାଇଲି ଧାଇ ପରିବାରି, ସମସ୍ତେ ଅଚେତ ନିଦ୍ରା ଦେବୀ ଅଛି ଘାରି। କଂସର ରାଜାର ଯେତେ ସେନା ପରଚଣ୍ଡା, ମାଛି ପଡ଼ିଲେ କରନ୍ତି ପୁଣ ଧୂଳି ଗଣ୍ଡା। ଏଡ଼େ ବଡ଼ ଆକଟରୁ କାହୁଁ ପଳାଇବି, କଂସ ରାଜା ଜାଣିଲେ ତ ନିଶ୍ଚେ ନାଶ ଯିବି। 50,000 ଯୋଦ୍ଧା ପାଖେ ଜଗିଛନ୍ତି, ଖଞ୍ଜା ମୂଳେ ଯେ ଯାହାରେ ପାହାରି ଜଗନ୍ତି। ଏଥୁ ପାର ହୋଇ ଅବା ଯିବଇଁ କେମନ୍ତେ, ଏ ମହାଦୁସ୍ତର କଥା ଲାଗୁଅଛି ମୋତେ। ଯେବେ ଏଥୁ ପୁତ୍ର ଗୋଟି ନେବଇଁ ଚୋରାଇ, କେବଳ ଭୁବନେ ଏହା ଆସିବଇଁ ଥୋଇ। ପୁଣି ବିଚାରଇ ମୋର ଗୃହେ ନାହିଁ କାର୍ଯ୍ୟ, ଏ ପୁତ୍ର ଘେନି କରିବି ଦେଶାନ୍ତର ଆଜ। ଏହା ପାଇଁ ପଛେ ମୋର ଏ ଜୀବନ ଯାଉ, ଯାବତ କାଳକୁ ଏହି କଥା ରହିଥାଉ। ଶୁଣତୁ ପରୀକ୍ଷ ରାଜା କହେ ସୁକ ମୁନି,
ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ ଧ୍ୱନି। ଏମନ୍ତ ବିଚାର ବସି କରେ ବସୁଦେବ, ଚିତ୍ରସେନ ନାମଧାରୀ ଯେ ବଣ ଗନ୍ଧର୍ବ। ବୈଜୟନ୍ତୀ ମାଳା ଦେଇ ବନ୍ଦୀ ଘରେ ପଶି, ପୁଷ୍ପକ ରଥରେ ବସି ବନ୍ଦୀ ଘରେ ପଶି। ଗନ୍ଧର୍ବକୁ ଦେଖି କରି ବସୁଦେବ ଭୟ, ଭାବିଲା ସେ କଂସ ରାଜା ହୋଇଲା ପରାୟ। ସ୍ୱଭାବେ ଅନ୍ଧାର ଘର ଦୀପ ଜଳୁ ନାହିଁ, ଦେଖୁ ଦେଖୁ ଚିତ୍ରସେନ ପ୍ରବେଶିଲା ଯାଇ। କଂସ ପ୍ରାୟ ମଣି ହସ୍ତ ବସୁଦେବ କାୟ, କମ୍ପଇତା କଳେବର ରମ୍ଭା ପତ୍ର ପ୍ରାୟ। ବସୁଦେବ ଭୟ ଦେଖି ବୋଲେ ଚିତ୍ରସେନ, ଭୟ ତେଜି ବସୁଦେବ ଶୁଣ ମୋ ବଚନ। ସ୍ୱର୍ଗର ଗନ୍ଧର୍ବ ମୁହିଁ ଇନ୍ଦ୍ର ଆଜ୍ଞା ପାଇ, ବୈଜୟନ୍ତୀ ମାଳା ଘେନି ଧାଇଁ ଅଇଲଇ। ତୁମ୍ଭେ ବସୁଦେବ କିମ୍ପା ହୋଇଲ ଜ୍ଞାନ, ପ୍ରତ୍ୟକ୍ଷେ ନାରାୟଣ ତୁମ୍ଭର ନନ୍ଦନ। କେମନ୍ତେ ତାପା ସରିଲ ପୂର୍ବର ସେ କଥା, ବୁଦ୍ଧିହୀନ ଯେ ତୁମ୍ଭର ହୋଇଲା ସର୍ବଥା। ନାରାୟଣ ଏ ମାନବ ଦେହ ଗୋଟା ଧରି, ଭାରା ନିବାରଣ ଅର୍ଥେ ଛନ୍ତି ଅବତରି। ପ୍ରତ୍ୟକ୍ଷ ରୂପକୁ ଦେଖି ନ ଚିହ୍ନିଲ ଏହା, ନିରଞ୍ଜନ ପୁରୁଷ ଏ ପ୍ରଭୁ ଚଉବାହା। 33 କୋଟି ଦେବତା ଦେଲେ ପଠିଆଇ, ବୋଇଲେ ବସୁଦେବକୁ କହି ନ ମଣାଇ। ଜାଣିବେ ମାରିବ ପୁତ୍ର ବେଗେ ଘେନି ପଳା, ଦୁର୍ବାର ଦାନବ କଂସ ଅଟେ ଅନର୍ଗଳା। ରକ୍ଷାପାଳ ସମସ୍ତେ ତ ଛନ୍ତି ନିଦ୍ରା ଯାଇ, ଚେତନା ଦେଖ କାହାର ଦେହେ ବସି ନାହିଁ। ବିଷ୍ଣୁର ମାୟାରେ ମୋହ ହୋଇଲେ ସକଳ, ନିବିଡ଼ରେ ଘୋଟି ଅଛି ମହାନିଶା କାଳ। ଏହି ବେଳେ ତୁମ୍ଭେ ଯେବେ ନ ନେଇ ପାରିବ, ଦେବ କାର୍ଯ୍ୟ ନହିବ ତ କେବେ ନ ବର୍ତ୍ତିବ। ବିଳମ୍ବ ନ କରି ପୁତ୍ର ଘେନି ବେଗେ ଆସି, ଗୋପପୁର ନନ୍ଦ ଘରେ ପ୍ରବେଶ ହୁଅସି। ତୁମ୍ଭେ ବା ବୋଲିବ ହୋଇ ଅଛି ମହାନିଶା, କାଳ ଘୋଟି ଛିଦ୍ରୁମିଳା ସୁର ସୁତ କଂସା। ଏଣୁ ବସୁଦେବ ତୁମ୍ଭେ ଯାଅ ବେଗ ହୋଇ, ନନ୍ଦ ଗୋପାଳୁଣୀ ସୁତାଣ ପାଲଟାଇ। ଏ ତୁମ୍ଭ ପୁତ୍ର ଯଶୋଦା କୋଳେ ଦେଇ ଥୋଇ, ଯଶୋଦା କୋଳରୁ କନ୍ୟା ଗୋଟି ଆଣ ଯାଇ। ତୁମ୍ଭେ ମନେ ଭ୍ରାନ୍ତି ଅବା କରୁଛ ନ ଜାଣି, ବିଧାତା ପୁରୁଷ ଏହା ଅଛଇ ନିର୍ମାଣୀ। ଦୁହିତା ପ୍ରସବୀ ସେହି ନିଦେ ଥିବ ଶୋଇ, ନନ୍ଦ ଦକ୍ଷିଣ ମେଲାରେ ପ୍ରସୂତି ସେ ହୋଇ। ଏହି କଥା ମାନ ଜାଣ ନ ଜାଣନ୍ତି ଆନ, ମୋତେ ପେଶିଲେ ତୁମ୍ଭର ପାଶେ ମଘବାନ। ଏ ପୁତ୍ର ଯୋଗେ ତୁମ୍ଭଙ୍କୁ ଅଛି ବହୁ ପୂଜା, ବିଳମ୍ବ ନ କରି ତୁମ୍ଭେ ବେଗ ହୋଇ ଯା ଯା। ଆଗୁ ବଳରାମ ଛନ୍ତି ସେହିଠାରେ ରହି, ତାହାଙ୍କ ପାଶରେ ଏବେ କୃଷ୍ଣ ଆସ ଥୋଇ। ଏହା କହିଣ ଗନ୍ଧର୍ବ ହେଲା ଅନ୍ତର୍ଧ୍ୟାନ, ଶୁଣିଣ ସେ ବସୁଦେବ ଭାଳେ ମନେ ମନ। ଚିତ୍ରସେନ କହିଲା ଯା ଅଟେ ସତ କଥା, ଭାଳି ଭାଳି ବସୁଦେବ ଛାଡ଼ି ମନୁ ବ୍ୟଥା। ମଙ୍ଗଳା ଶ୍ରୀ ବିନାୟକ ଦୁର୍ଗାଙ୍କୁ ସୁମରି, ଆପଣା ଇଷ୍ଟ ଦେବତା ସୁମରଣା କରି। ତମ୍ଭାର ଖପରା ଗୋଟି ଧରି ନିଜ କରେ, ପୁତ୍ର ଗୋଟି କି ଶୁଆଇ ତହିଁର ଭିତରେ। ଝିନ ପତନି ଉପରେ ଉପରାଣ ଦେଇ, ବନ୍ଦୀ ଘରୁ ବାହାରିଲା ତର ତର ହୋଇ। ବିଷ୍ଣୁ ମାୟାରେ ଫିଟିଲା ଲୁହାର କବାଟ, ବିଜୁଳିର ଝଟକରେ ଦିଶୁଅଛି ବାଟ। ଯେତେବେଳେ ବସୁଦେବ ବାହାର ହୋଇଲା,
सुवर्णर छामुड़िया विश्वकर्मा देला गोविंदर आज्ञा सबु देव इंद्र पाई जे जाहार निज गरे खटिले से जाई वसुदेव कुए मान नदी सई किछि पुत्र घेनी वसुदेव कातर होइछि कंसर डरे हेउछि तनु थर थर जीवनर आशा छाड़ी होइला बाहार जुकते भाद्रव मास दुस्सह बरसा मेघ अंधार घोटिछि पुणी महानिशा। श्रीकृष्ण को घेनी वसुदेव गोपपुर को गमन रथी राउ तपदाती गज सोगणे समस्ते मोह निद्रारे सोई अचेतने एक पादरे आरेक पाद छंती देई विष खाइला पराय जाइछंती सोई कृष्ण घेनी वसुदेव चाले बेग होई मन मध्यरे भाळई कि करिबी मुहि बिजुली तरा से झट झट दिसे पथ आरते डाकई मते रख जगन्नाथ कोटिए गंधर्व संगे घेनी चित्रसेन पछे पछे गोड़ाइछि होइण गोपन अंतत बासुकी सिरे अनंत बासुकी सिरे टेकी अछि फणी गोविंदଙ୍କ शिरे से देइछि ढांकुणी वसुदेवे अगोचर एस नक माया विशेष चौर्यपणे कंपे निज काया शुण हे परीक्ष राजा कहे सुक जति बाल लीला चरित श्रीकृष्ण कीरति 500 प्रहरी अछंती त जगी पुत्र घेनी वसुदेव चले बेग बेगी सोईथिबा प्रहरी को पृष्ठे गोड़ देई वसुदेव को अदृश्य नदी संति केही अति बेगे वसुदेव चाली जाउअछि जन जंतु जीव मात्र न देखई किछि अशेष ब्रह्मांड रोमे अछंती जे रही वसुदेव मथा परे अछंती जे रही बळी कि दान मागिले प्रभु जेते बेले अशेष जगत लुचि गला पाद तले 84 काठी गंगा लुचे पादे पड़ी दरांडी दरांडी ब्रह्मा न पाइले लोड़ी 84 जुण हिरण्य कशिपुर काए काणी आंगुठीर रखे नखे रही काल जाए देवाधिदेव उपरे देव देव हरि तंभा खपरा भितरे अछि लुचि करी ब्रह्मा ईश्वर को आदि करी कीट जाए जे विष्णु शरीर होई अछंती उदये ज्येष्ठ रूप ही कनिष्ठ रूप पुण सेही चांडालु ब्रह्म पर्यंत सबु करी देही अनंत मायाधर से प्रभु शिरोमणि ताहार परम लीला ने नहे जिणी चलई से वसुदेव वासुदेव घेनी संपूर्ण अष्टम घड़ी होइछि रजनी तंभा खपरारे जत्ने करी अछि भरी तही भितरे अछंती स्वामी विजे करी पवन आघाते चाले वसुदेव बेगे जाऊं जाऊं पड़िला से उग्रसेन आगे कंसर जे निज पिता राजा उग्रसेन नग्रे चौकिया होई बुले सबुदिन भयंकर वीर वेश हस्ते धरी खंडा नग्रे बुलु थांती से ही नृपति प्रचंडा राज्यर चल चल जेते कबारता अंधारे विजे करी से शुणे सबु कथा आबर विशेष कंस देई अछि शिक्षा
दिवसे राजा से गात्रे जो कटुआल दीक्षा विक्रम केशर जेने खेपे बन हेरी तेसन खेपई उग्र सेन दंडधारी चंद्र को चाहिण राहु ग्रासई जेसन तेसन वसुदेव को राजा उग्रसेन रह रह बोली जाई उगाड़ई बाट अधरे दंत चापिण करे रटमट प्रतिज्ञा सामरथी से नृपति प्रचंडा काल नयन तराट झमकाई खंडा वसुदेव कुओ नाई बोले महाभय कंसर प्रतिज्ञा जानी शुणी नाही भय निश्चय ज्ञान ध्वंस होई गलु किरे बाई जमर भुवन को तू किंपा लोड़ू जाई जानिली जीवन को तो नाही तोर आस पुत्र चोराई ने हुए कि तोर आस राज ठारे द्रोह कलु हेलु महापापी किंपा ज्ञान ध्वंस हेलु कहत संक्षेपी मूल छेद करी कंस न पाइला तोते तहिर कि उपकार करुअछि एते आपे जाणु जाणु कंस राजा एहा कला आस आसिला स्वान आन मुखे चुंब देला तुम्भ शिर छेदी थांता निश्चय से आगहु भौणी भिणोई बोली न पाइला जहु उपकारी अपकारी बुझिलु जे तुही ताहार महिमा तोर शुणिला कि नाही दिगपाल मानंकु जे द्वारे बाजी रखी कंसर प्रतिज्ञा अछु प्रत्यक्षरे लेखी किंपा एड़े दुष्टपण ए राजे करुछु देखु देखु अंधकिरे हेला तोर चक्षु तस्कर रूपे पुत्र को नेउछु चोराई कंस एहा जानिले तो केही जी नाही दिगपालंकु जिणिला कंस जान गोळे ताहार तेज विदित एही रवि तळे तू किंपाई राजा तुले विवादी होइलु आपणा गଳାରେ आपे फांसी लगाइलु जीवन्ते रखिबा तोते न जगाई क्षणे एमंत बचन राजा बोइले आपणे एबे मधमुखे पड़िलु सबु आउ काहीं ए क्षणी मारिबी तोते विषावळी देई एथिरु बाहर हेले माछिबेनी खंड किंपा रात्रे बाहरिलु कटा जीव मुंड केवण भरसारे तू आनिलु चोराई निबिड़ पथर घर वज्र किला जही एसनक बंदी घरे थिला कपुराई दस दस सांकुली जे पति पत्नी देई एथु बाहारी अइलु केवण प्रकारे 50 सहस्र प्रहरी जगंती बाहारे रात्र प्रभाते जानिब कंस नर नाहा ए लोक माने होइबे समस्ते दोरेहा सो कुटुंब जाक कंस मारी बटी जेते से समस्त हत्या दोष लागी बना तोते बेळु बेळ उग्रसेन कला गुरु कोप करे खड्ग झमकाई करे महाताप कहूँ कहूँ उग्रसेन उपरोध छाड़िला वसुदेवर केशकु आगर्षि धइला एसन कोटाल जहु देखिले श्रीहरि पितार आदेशे पुत्रे निज रूप धरी तंभा खपरारे थाई बढ़ाइले काया अव्यक्त पुरुष तही कले विष्णु माया शंख चक्र गदा पद्म धरी दिव्य तेज उग्रसेन ही देखिला ताल चतुर्भुज बेनी श्रवणे विराजे मर्कत कुंडल
निदा घेते जजेशने आदित्य मंडल कंकण बाहुटी विद मुदी जगत बला हृदय लंबई पुण तुलसीर माला लक्ष्मी सरस्वती बाम डाहाण रे बीजे अपूर्व रूप धइले सेही देवराजे एसनक महिमा जे देखी परमेष्ठी अर्ध आकाशे रहीण कले पुष्प वृष्टि गंधर्व जे विद्याधर करुछंती नृत्य देववाद्य जे दुंदुभि बाजे अप्रमित श्रीवत्स लांछन हृदय कौस्तुभ मणि चारि मुखे ब्रह्मा बसी करे वेद ध्वनि तंभा खपरा भितरे स्वामींकर काया वसुदेव न जाणई एसनक माया एकमात्र उग्रसेन देखे देव देही त्रैलोक्य भितरे ताहा न जानती केही एसनक रूप देखी राजा उग्रसेन निस्तरिली बोइला बचन खड़ग फला पकाई आनंदरे बुड़ी वासुदेव पाद तले सूती गड़ घाली कर पत्र जोड़ी पुणी कलई दईनी मो भाव जाणी रक्षा कर बेणु पाणी तू नारायण परमानंदमय ज्योति अखिल ब्रह्मांडर तू ठाकुर श्रीपति अकारण जन्म मोर हेला जी धन्य देखिली पुरुषोत्तम रूप बन चिन्ह धन्य मोर माता पुणी धन्य मोर पिता धन्य मोर इष्ट कुल बांधव देवता स्वामी चर्म नयने देखिली तुम्भ रूप लभिली मुकति गति खंड महापाप धरणीर महाभार निबारिबा अर्थे तुम्भे नाथ अवतार हेल सिना एथे संसार जाक तुम्भर खेल घर लीला संसार तारिबाकु तो नाम अटे भेला जे बण रूप को जोगी करुथांती ध्यान से रूप देखिली धन्य मोहर जीवन शुणी उग्रसेन कर जोड़ी स्तुति बोली सते बार परिजन्ते श्रुति गड़ घाली श्रीमुख चाहि बहुत करे पुणी स्तुति प्रसन्न मुखे कहंती लक्ष्मी देवी पति आहे उग्रसेन तुम्भे आंभ निज आत्मा पुण्यवंत पुरुष तू अटु जे महात्मा पामर पुत्र तुम्भर कला राज्य भ्रष्ट आपे राजा होई देला तुम्भंकु ए कष्ट तुम्भर दुख अल्प दिने जीव क्षय तू एकांग चक्रवर्ती हेबु महाराय तुम्भंकु घेनी करिबु पृथ्वीभारा नाश तुम्भंकु जे अपचय देला राजा कंस आबर 8 बरस पाइब ना कष्ट पृथ्वी जाकरे तुम्भे हेब सम्राट अष्टमल सहित रे कंस जीव क्षये गोगोष्ठरे थिबु आम्भे 8 वर्ष जाए नंद घरे गोप नगरे रही बुगुपते तही कि तू सावधान करिथिबु चिते एते बोली स्वामी साड़ी श्रीहस्तरे देले आज हुए कांग राजा हुओ तू बोइले देइथिले वैजयंती माळ चित्रसेन आपणा कंठरू ताहा काढ़ी भगवान प्रसन्न होयु सते देव बनमाली उग्रसेन राजा कुत करे देले तोली सुण परीक्ष नृपति बोले सुक जति श्री भागवत पवित्र पुण्यमय कीर्ति उग्रसेन श्रीहरिर उच्च बाच पाणी
ମାୟାରେ ତା ବାସୁଦେବ ନ ପାରିଲା ଜାଣି। ବିଷ୍ଣୁର ଦଇବି ମାୟା ଜାଲେ ଭ୍ରମୁ ଅଛି। ଦିବ୍ୟ ରୂପ ନ ଦେଖିଲା ନ ଶୁଣିଲା କିଛି। ଉଗ୍ରସେନ ରାଜାକୁ ସେ ଏକା ଚାହିଁ ରହେ। ଓଷ୍ଠ ତାଳୁକା ଶୁଖିଲା ଚିତ୍ତେ ଲାଗେ ଭଏ। ପ୍ରତ୍ୟକ୍ଷେ ଦେଖଇ ଉଗ୍ରସେନ କୋପ ଭର। ଦଣ୍ଡୁ ଆସି ଆଗେ ପଡ଼ି ହୁଏ ଯେହ୍ନେ ଚୋର। ଉଭୟ ସଙ୍କଟେ ଯହୁଁ ପଡ଼ିଲା କାତର। ବେଳୁ ବେଳ ଉଗ୍ରସେନ ତୋଡ଼ ଭୟଙ୍କର। କାତର ଦେଖିଣ କହେ ଉଗ୍ରସେନ ରାୟ। କିମ୍ପାଇଁ ଅସ୍ଥିର ହେଉ ସୁଦେବ ତନୟ। ତୁମ୍ଭେ ବସୁଦେବ ମନେ ନ କର ଯେ ଭ୍ରାନ୍ତି। ତୁମ୍ଭ ମନ ବାଞ୍ଛା ସିଦ୍ଧି ହୋଇଲା ଏ ଘାନ୍ତି। ପ୍ରତ୍ୟକ୍ଷେ ଶ୍ରୀ ବିଷ୍ଣୁନାଥ ହେଲେ ତବ ପୁତ୍ର। ଏତେ କାଳରେ ଖଣ୍ଡିଲେ ତୁମ୍ଭ କଷ୍ଟ ମାତ। ଅଧିକ କହନ୍ତେ ବେଳ ହୋଇବ ଉଛୁର। ଏ ପୁତ୍ରକୁ ଘେନି ତୁମ୍ଭେ ବେଗେ ବେଗେ ଚଳ। ଧନ୍ୟ ମୋହର ଦୁହିତା ଅଟେ ପୁଣ୍ୟମୟୀ। ନିରାକାର ପୁରୁଷକୁ ଗର୍ଭୁ ପୂଜାଇ। ଯୋଗୀ ଜନ ଧ୍ୟାନ ପୁଣ କରନ୍ତି ଯାହାକୁ। ମୋହାର ଦୁହିତା ଗର୍ଭେ ଧଇଲା ତାହାକୁ। ଚଳ ତୁମ୍ଭେ ବସୁଦେବ ବିଳମ୍ବ ନ କର। ଏ ପୁତ୍ରକୁ ନେଇ ଛାଡ଼ି ନନ୍ଦର ମନ୍ଦିର। ତୁମ୍ଭେ ମୋର ଜ୍ୟେଷ୍ଠ ଜ୍ୱାଇଁ ଇଷ୍ଟ ଦେବ ସମ। ଦୁହିତା ପତି ପୂଜିବା ଶାସ୍ତ୍ରର ଏ ଧର୍ମ। ଦୁହିତା ପୁତ୍ର ମୋ ଅନ୍ତେ ପିଣ୍ଡ ଦାନ ଦେବ। ପିତୃ ତିନି ପୁରୁଷଙ୍କୁ ଉଦ୍ଧାର କରିବ। ଏତେ ବୋଲି ବସୁଦେବ ପ୍ରଦକ୍ଷିଣ କରି। କହେ ଶୀଘ୍ର ହୋଇ ଚଳ ତୁମ୍ଭେ ଗୋପପୁରୀ। ହର୍ଷ ହେଲେ ବସୁଦେବ ଏ ବଚନ ଶୁଣି। ସୂର୍ଯ୍ୟ ଉଦୟ ହେଲେ ଯେହ୍ନେ ବିକାଶ ନଳିନୀ। କୋପ ବଚନ ଶୁଣି ନ କରୁଥିଲା ଭୟ। ଆଶ୍ୱାସ ବଚନ ଶୁଣି ହରଷିତ କାୟ। ପୁତ୍ର ଘେନି ବସୁଦେବ ଚଳେ ବେଗେ ବେଗେ। ତୁରିତେ ମିଳିଲା ଯାଇ ଯମୁନାର ଲାଗେ। ନଦୀ କୂଳେ ବସୁଦେବ ପ୍ରବେଶିଲା ଯାଇ। ଯମୁନା ନଦୀ ବଢ଼ିଛି ଦୁଇ କୂଳ ଖାଇ। ବେଭାରେ ଭାଦ୍ରବ ମାସ ବରଷାର କାଳ। ମେଘ ଚଉଦିଗ ଘୋଟି ବରଷୁଛି ଜଳ। କୋଶେ ପିସାରେ ଯମୁନା ଆସୁଅଛି ମାଡ଼ି। ଲହଡ଼ି ଘାତରେ ଖସି ପଡ଼ଇ ତାଡ଼ି। କଳ କଳ ଧ୍ୱନି ଶୁଭେ ଉଠଇ ଭଉଁରୀ। ସାପ ମୁଣ୍ଡ କାଟି ଦେବ ସୁଅ ଏତେ ସରି। ସୁଖୁମ୍ବର ମଗର ଯେ ମାଛ କାଠ ମାଳା। ପ୍ରଖର ସ୍ରୋତରେ ଭାସି ଯାଏ ଭେଳା ଭେଳା। ଘୋର ଶବଦ ଶୁଭୁଛି ସିନ୍ଧୁ ଘୋଷ ଜିଣି। ଚକ୍ରାକର୍ତ୍ତ ହୋଇ ବୁଲେ କେଉଁଠାରେ ପାଣି। ଫେଣ ସବୁ ଭାସି ଯାଏ ହୋଇ ଭେଳା ଭେଳା। ସ୍ୱଭାବେ ଗଭୀର ଯୋଗୁ ଜଳ ଦିଶେ କଳା। ଭାବନ୍ତି ସେ ବଡ଼ ବଡ଼ ସାପ ଫଣା ଟେକି। କୂଳ ବୁଡ଼ି ଯାଏ ପାଣି ଯହିଁକି ତହିଁକି। କୁମ୍ଭୀରେ ଖଗ ବୁଲାଇ ଆଉଜନ୍ତି ଜଳେ। ଖଣ୍ଡା ମଗରେ ଖଣ୍ଡାକୁ ପିଟୁଛନ୍ତି ଜଳେ। ସାଙ୍କୁ ସେ ଲାଞ୍ଜ ମାରଡ଼ ସ୍ରୋତରେ ଭାସନ୍ତି। ବାହାନିଆ ହୋଇ ମାଛ କୂଳେ ଆଉଜନ୍ତି। ମୀନ ଫୁଟନ୍ତି ରହିଣ ଥିର ପାଣି ଦେଖି। କଲେ ଉପୁଡ଼ି ପଡ଼ନ୍ତି କୂଳେ ଥିବା ଶାଢ଼ୀ। ଦ୍ୱାଦଶ ଯୋଜନ ଗର୍ଭ ଅଟେ ଯେଉଁ ନଦୀ। ମେରୁ ମନ୍ଦର ଗିରିକି ଆସୁଅଛି ଭେରି। ନଦୀ କୂଳେ ବସୁଦେବ ଉଭା ହେଲେ ଯାଇ। ଦୁଃସହ ମେଘ ଅନ୍ଧାର କିଛି ଦିଶୁ ନାହିଁ। ବେଭାରେ ବରଷା କାଳ ଜଳ କଳନା।
ବିଚାରଇ ବସୁଦେବ ପଥ ହେଲି ବଣା। କୂଳ ବୁଡ଼ି ନଦୀ ଜଳ ଆସୁଅଛି ମାଡ଼ି। ଉଛୁଳି ପଡ଼ୁଅଛଇ କୂଳ ବନ୍ଧ ବୁଡ଼ି। କେଉଁ କତିରେ ସେ ବନ୍ଧନ ପାରଇ ବାରି। ବିଚାରଇ ବସୁଦେବ ବାଟ ଗଲି ଛାଡ଼ି। ଏହା ଭାଳି ଚଉକତି ଲୋଡ଼ୁଅଛି ବାଟ। ବିଜୁଳିର ଝଟକରେ ଦିଶିଗଲା ଘାଟ। ଯମୁନା କୂଳେ ଭାଣ୍ଡିର ବୃକ୍ଷ କଲା ଠାବ। ଦକ୍ଷିଣରେ କୁଞ୍ଜବନ ତରୁଜେ କଦମ୍ବ। ବସୁଦେବ ବିଚାରଇ ବାଟ ମୁଁ ପାଇଲି। କୂଳେ ଥିବା ଏହି ବେନି ବୃକ୍ଷକୁ ଦେଖିଲି। ଗୋମାତା ସରଜି ଅଛି ଗୋଧିକା ଯେ ଘାଟ। ଗୋପନଗ୍ରକୁ ଯିବାକୁ ପଡ଼ିଛି ଏ ବାଟ। ଏତେ ବିଚାରି ନଦୀରେ ପଶେ ଯାଇ ବେଗେ। ସୁସୁମ୍ବର ମଗରକୁ ଦେଖେ କୂଳ ଲାଗେ। ଜଳଚରେ ଭାସୁଛନ୍ତି ଭେଳା ପ୍ରାୟ ହୋଇ। କାଷ୍ଠ ଉପରେ ଅଛନ୍ତି ସର୍ପମାନେ ଶୋଇ। ତାହା ଦେଖି ବସୁଦେବ ମନେ କରି ଶଙ୍କା। ପୁତ୍ର ଶୋକରେ ସାହସ କରିଅଛି ଏକା। ଯମୁନା ନଦୀ ଭିତରେ ବୁଡ଼ାଇଲା କାଏ। ପ୍ରଥମ ଭଡ଼ାରୁ ପାଣି ହେଲା ନାଭି ଯାଏ। ଦ୍ୱିତୀୟ ଭଡ଼ା ପକାଇ ହୋଇଲା କଠିଆ। ସୁଦେବ ନନ୍ଦନର ଯେ ତିନ୍ତି ଗଲା ହିଆ। ତୃତୀୟ ଭଡ଼ା ପାଣିକି ଆକ୍ରୋଶିଲା ପୁଣି। ସେଠାରେ ହେଲା ତାହାକୁ ବେକ ଯାଏ ପାଣି। ପୁଣି ବଢ଼ାଇଲା ପାଦ ଚତୁର୍ଥ ପ୍ରହଣ୍ଡ। ବୁଡ଼ାଇଲା ନାକ ରଖି କର୍ଣ୍ଣ ପାଟି ମୁଣ୍ଡ। ମୁଣ୍ଡ ବୁଡ଼ନ୍ତେ ବିକଳ ବସୁଦେବ ହେଲା। ଊର୍ଦ୍ଧ୍ୱବାହୁ ହୋଇ କରେ ପୁତ୍ରକୁ ଧଇଲା। ଶିର ଉପରେ ପୁତ୍ରକୁ ଧରିଛି ଆକର୍ଷି। ପ୍ରଖର ସ୍ରୋତ ଜଳରେ ଯାଉଅଛି ଭାସି। ଥୋକା ଏକ ଦୂରେ ଭାସି ପଡ଼େ ଯାଇ ଧୀରେ। ତେବେ ହେ ପୁତ୍ର ଗୋଟିକି ବହିଛି ମୁଣ୍ଡରେ। ବଦନ୍ତି ଯେ ସୁକ ମୁନି ଶୁଣ ଦଣ୍ଡଧାରୀ। ଖର ସ୍ରୋତେ ବସୁଦେବ ଯାଉଛି ପହଁରି। ମନରେ ଭାଳଇ ମଲେ ମରିବି ମୁଁ ଜଳେ। ପ୍ରାଣୁ ଅଧିକେ ପୁତ୍ରକୁ ଧରିଥିବି କରେ। ପିତାର ମନକୁ ପ୍ରଭୁ ବିଡ଼ିବାର ପାଇଁ। କପଟ ଭିଆଇଛନ୍ତି କମଳାର ସାଇଁ। ଯହୁଁ ବସୁଦେବ କଷ୍ଟ ପାଇଲା ଅନେକ। ଯମୁନା ନଦୀକି ଆଜ୍ଞା ଦେଲେ ପଦ୍ମମୁଖ। ତୁମ୍ଭେ ଯେ ଯମୁନା ନଦୀ ଅଟ ପୁଣ୍ୟ ବାରି। ବେଦ ପୁରାଣେ ତୁମ୍ଭଙ୍କୁ ପ୍ରଶଂସା କରି। ଜୟା ବିଜୟା ତୋ ନାମ ଅଟଇ ପ୍ରସିଦ୍ଧି। ମେରୁ ମନ୍ଦରଗିରିରୁ ଆସୁଅଛି ଭେଦି। ଆମ୍ଭେ ଗୋପେ ଯିବୁ ବସୁଦେବ ମୁଣ୍ଡେ ଚଢ଼ି। ଆଜ ରାତ୍ରି କତ ଗର୍ଭୁ ପାଣି ଯାଉ ଛାଡ଼ି। ସ୍ୱାମୀଙ୍କ ମୁଖୁ ଯମୁନା ଶୁଣିଣ ଏ ସନ। ବଢ଼ି ଯାଉଥିବା ପାଣି ଛିଡ଼ିଲା ତକ୍ଷଣ। ଦ୍ୱାଦଶ ତାଳ ଗଭୀର ଯମୁନାର ପାଣି। କୃଷ୍ଣ ଆଜ୍ଞାରେ ତକ୍ଷଣ ହେଲା ଆଣ୍ଠୁ ପାଣି। ତାହା ଦେଖି ବସୁଦେବ ମନେ ପାଇ ଶାନ୍ତି। ବୋଇଲା ଧର୍ମ ଦେବତା ସାକ୍ଷାତେ ଘାନ୍ତି। ଏ ଘୋର ବରଷା କାଳେ ଯମୁନାର ଜଳ। ଏବେ ଜାଣିଲି ଦିଶିଲା ମୋର ପୁଣ୍ୟ ବଳ। ଏମନ୍ତ ମନେ ବିଚାରି ଚାଲିଗଲା ବେଗେ। ନଦୀ ପାର ହୋଇ ମିଳେ କୁଞ୍ଜବନ ଲାଗେ। କୃଷ୍ଣର ଦିବ୍ୟ ରୂପକୁ ଦେଖି କୁଞ୍ଜବନ। ଗୋପାଳେ ଯେ ଚରୁଥିଲେ ଦିଶିଲେ ଶୋଭନ। ତରୁଏ ମନ ମଧ୍ୟରେ କରନ୍ତି ବିଚାର। ଏତେ ଦିନ ଆସି ଭାଗ୍ୟ ଦିଶିଲା ଆମ୍ଭର। ଅନେକ କାଳରୁ ଯାକୁ ଆଶା କରିଥିଲୁ।
ଗଜ ଉଦ୍ଧାରିଣ ସ୍ୱାମୀ ଦେଖି ନିସ୍ତରିଲୁ। ଏବନେ କ୍ରୀଡ଼ା କରିବେ ଦେବ ଭଗବାନ। ପାଇବୁ ପରମ ଗତି ଲଭିବୁ କାରଣ। ସ୍ଥାବର ରୂପେ 14 ମନୁ ଗଲା ବହି। ଗୋବିନ୍ଦ ରୂପ ଦେଖିବୁ ଥିଲୁ ବାଟ ଚାହିଁ। ଏମନ୍ତ ବିଚାର କଲେ ଦେଖି କୁଞ୍ଜବନ। ପୁତ୍ର ଘେନି ବସୁଦେବ ଚଳଇବ ହନ। ତଦନ୍ତେ ଦେଖଇ ବସୁଦେବକୁ କଦମ୍ବ। ଶିର ଉପରେ ଅଛନ୍ତି ଦେବ ବାସୁଦେବ। ଗୋବିନ୍ଦଙ୍କୁ ଦେଖି ତରୁ ଦିଶିଲା କଶୋଭା। ମୂର୍ତ୍ତିମନ୍ତ ହୋଇଅଛି ଗୋବିନ୍ଦର ପ୍ରଭା। ଶତ ସହସ୍ର ପ୍ରଣାମ କରେ ତରୁବର। ଭକତି ଭାବ ଦେଖାଇ ବୋଲ ସ୍ଥାବର। ଭୋନାଥ ବିଷ୍ଣୁ ଆମ୍ଭଙ୍କୁ କଲ ତୁମ୍ଭେ ଦୟା। ଏତେବେଳେ ଦର୍ଶନ ଦେଇ ଦିବ୍ୟ କାୟା। ଅପାର କାଳୁଆ ସାଇ ଆମ୍ଭେ ବନ ଭୂମି। ଏ ତୁମ୍ଭର ଦିବ୍ୟ ରୂପ ଦେଖିବାକୁ ସ୍ୱାମୀ। ତୁମ୍ଭେ ଜଗବନ୍ଧୁ ଏଥି କେଳି କୁତୁହଳେ। କ୍ରୀଡ଼ା କରିବ ଗୋପୀଙ୍କୁ ଘେନି ଆମ୍ଭ ମୂଳେ। ତୁମ୍ଭ ରାସ ରଙ୍ଗ ଦେଖି ହେବୁ ପୁଣ୍ୟମୟ। ଆମ୍ଭର ମହାପାପାଧି ପାପ ଯିବ କ୍ଷୟ। ଗୋବିନ୍ଦ ବୋଇଲେ ଗୁପ୍ତ କର ଏହି କଥା। ଅଳପ ଦିନେ ଗଞ୍ଜିବୁ ତୁମ୍ଭ ଏ ଅବସ୍ଥା। ଯେ ଯାହାର ସ୍ଥିର ରୂପେ ଥାଅ ଶାଖା ବହି। ଆମ୍ଭେ ଜନମ ହୋଇଛୁ ସିନା ତୁମ୍ଭ ପାଇଁ। ବୋଲନ୍ତି ଯେ ସୁକ ଶୁଣ ଅଭିମନ୍ୟୁ ବତ୍ସ। ଏକଥା ମାନ ନ ଜାଣେ ସୁଦେବର ବତ୍ସ। ଉଦବେଗେ ପୁତ୍ର ଘେନି ଚଳଇବ ହନ। ଆନନ୍ଦରେ ପ୍ରସ୍ଫୁଟିତ ହୋଇଛି ତା ମନ। ମିଳିଲା ଯାଇ ଯେ ଗୋପ ନଗର ସତୋରେ। ଅଚେତନ ହୋଇଛନ୍ତି ସକଳ ନିଦ୍ରାରେ। ଜନଗହଳ ଚହଳ ରବିତ ହିଁ ନାହିଁ। ଘୋଟି ଅଛି ନିଦ୍ରାବତୀ ଯାଇଛନ୍ତି ଶୋଇ। ଦେବ ଦାନବ ମାନବ ଆଦି ଜୀବ ଯେତେ। ବିଷ୍ଣୁ ମାୟାରେ ସକଳ ମୋହିତ ଜଗତେ। ନଗର ଭିତରେ ପୁଣି ଖଣ୍ଡେ ଦୂର ଗଲା। ନନ୍ଦର ମନ୍ଦିରେ ଯାଇ ପ୍ରବେଶ ହୋଇଲା। ଦେଖିଲା ସଭିଙ୍କୁ ନିଦ୍ରାବତୀ ଅଛି ମୋହି। ଅଦ୍ଭୁତେ ତାକ ବାଟ ଫିଟିଅଛି ତହିଁ। ଗୃହ ଆୟତନ ମଧ୍ୟେ ପଶିଲା କ ଯାଇ। କୃଷ୍ଣଙ୍କୁ ଘେନିଛି ତମ୍ଭା ଖପରାରେ লাই। ଦକ୍ଷିଣ ମେଲାରେ ଯାଇ ମିଳି ଅତି ବେଗେ। ଦେଖିଲା କ ଯଶୋବନ୍ତୀ ଶୋଇଛନ୍ତି ଆଗେ। ଦୁହିତା ଗୋଟିଏ ଦେବୀ କରିଛନ୍ତି ଜାତ। ଶରୀରରେ ଜ୍ଞାନ ନାହିଁ ନିଦ୍ରାରେ ମୋହିତ। ପିନ୍ଧିଲା ବସନ ଗୋଟି ଯାଇଅଛି ଫିଟି। ପଡ଼ିଛନ୍ତି ଯଶୋବନ୍ତୀ ଧରଣୀରେ ଲୋଟି। ଯେ ବଣ ଦୁହିତା ଜନ୍ମ କରିଛନ୍ତି ସେହି। ପାଦ ତଳେ ଗଡ଼ୁଛି ସେ ଚରଣ ହଲାଇ। ତାହା ଦେଖି ବସୁଦେବ ହୋଇଣ ହରସ। କୃଷ୍ଣଙ୍କୁ ଥୋଇଲା ନେଇ ଯଶୋବନ୍ତ ପାଶ। ଯେ ଦୁହିତା ଯଶୋବନ୍ତୀ ଜାତ କରିଥିଲା। ତାକୁ ଆଣି ବସୁଦେବ ଖପରେ ଭରିଲା। କୃଷ୍ଣ ମାୟାଗତ ପୂର୍ବୁ ଅଛି ଯେଉଁ ବାଣୀ। ବଦନ୍ତି ଯେ ସୁକ ଶୁଣ ପରୀକ୍ଷ ନୃମଣି। ବାଳ ଭାବେ ନନ୍ଦ ଗୃହେ ଶ୍ରୀହରି ରହିଲେ। ବିହି ଘଟ ସୂତ୍ର ଆନ ହୁଇକି ଭଲେ। ବସୁଦେବ ଭାଳେ ମନୁ ଫିଟିଲା ମୋ ଭ୍ରାନ୍ତି। ସର୍ବଶୁଭେ ପୁତ୍ର ମୋର ରହିଲା ଏ ଘାନ୍ତି। ପିତୃଲୋକେ ପିଣ୍ଡ ଦାନ ହୋଇଲି କାରଣ। ପୁତ୍ର ରକ୍ଷା ହେଉ ଯାଉ ପଛେ ମୋର ପ୍ରାଣ। ଏହା କହି ଯମୁନାକୁ ପାରି ହେଲା ବେଗେ।
ତୁରିତେ ମିଳିଲା ଯାଇ ବନ୍ଦୀ ଘରେ ଲାଗେ। ଯେତେବେଳେ ବସୁଦେବ ନଦୀ ପାର ହୋଇ ବାହୁଡ଼ି ବଢ଼ିଲା ପୁଣି ବେନି କୂଳ ଖାଇ। ବସୁଦେବର ଆସିବା ଯାଏ ଥିଲା ଜଳ, ପୁନରପି 7 ତାଳ ଯମୁନାର ଜଳ। ଏ ବଚନ ଶୁଣି ପୁଣି ପରୀକ୍ଷିତ ରାଜା ଶୁକ ମୁନିର ଚରଣେ କରି ଦିବ୍ୟ ପୂଜା। ବୋଲେ ଭୋଦେବ ପୂର୍ବ କଥା କୁହ ମୋତେ, ଯମୁନା ନଦୀ ଯେ ଥଳ ହେଲା କେଉଁ ମତେ। ନା ବୋଇତ ଭେଳା ହିଁ କିଛି ତହିଁ ନାହିଁ, ଏଡ଼େ ଦୁଷ୍ଟର ନଦୀ କି ପାର ହେଲା କାହିଁ। ଯୁକତେ ଯମୁନା ନଦୀ କୋଶେ କୋସାର, ବେନି କୂଳ ବୁଢ଼ୀ ସ୍ରୋତ ବହେ ଖରତର। ସେ ଦୁଷ୍ଟର ନଦୀ ପାର ହୋଇଲା କେମନ୍ତ, ଏ ସଂଶୟ କଥା ଫେଡ଼ି କହିବାକ ମୋତେ। ଶୁକ ବୋଇଲେ ଆହେ ପରୀକ୍ଷ ମହାରଥା, ବିଷ୍ଣୁ ମାୟାରେ ନୁହଇ କହ କେଉଁ କଥା। ପ୍ରଖର ସ୍ରୋତ ସମୁଦ୍ର ତୁଲ୍ୟ ମହାଜଳ, ଅଗମ୍ୟ ଅଗୋଚର ହିଁ ଯେଉଁ ନଦୀ କୂଳ। 7 ସହସ୍ର ଯୋଜନ ଅଟେ ଶୂନ୍ୟ ଭେଦି, ତପ ତବ ଇତରଣୀ ଯମପଥ ନଦୀ। କେବଳ କଣ୍ଠେ ଗୋବିନ୍ଦ ନାମ ଉଚ୍ଚାରନ୍ତେ, ଏହି ନଦୀ ପାର ହୋଇ ଯାନ୍ତି ସ୍ୱର୍ଗ ପଥେ। ଯାହାର ନାମ ଜପନ୍ତେ ଭବ ନଦୀ ପାରି, ଯାଉଛନ୍ତି ବସୁଦେବ ତାଙ୍କୁ ଶିରେ ଧରି। ଯମୁନା ନଦୀ ତାହାକୁ କେତେ ମାତ୍ର ପୁଣି, ବାସୁଦେବ ମନ କଲେ ବ୍ରହ୍ମାଣ୍ଡକୁ ଜିଣି। ଯୋଗୀ ଜନ ମାନେ ମନେ ଚିନ୍ତନ୍ତି ଯାହାଙ୍କୁ, ବସୁଦେବ ପୁତ୍ର ରୂପେ ପାଇଛି ତାହାଙ୍କୁ। ସକଳ ଫଳ ମିଳଇ ଯାନାମ ଧରନ୍ତେ, କୋଶେ ଓସାର ଯମୁନା ଦୂର ବା କେତେ। ମଥୁରାକୁ ଗୋପପୁର 12 ଜୁଣ ଛଡ଼ା, ବସୁଦେବକୁ ଲାଗିଲା ତାହା 10 ଭଡ଼ା। ଯେ ବଣ ମୁହୂର୍ତ୍ତେ ଘରୁ ହୋଇଲା ବାହାର, ସେହି ମୁହୂର୍ତ୍ତେ ଆସି ମିଳେ ଧାତିକାର। ମଥୁରାକୁ ଗୋପପୁର 12 ଯୋଜନ, ପଥ ବାହି ଚାଲି ଯାନ୍ତେ ଲାଗେ 1 ଦିନ। କୃଷ୍ଣଙ୍କୁ ମସ୍ତକେ ଧରି ବସୁଦେବ ଗଲା, 50 ଭଡ଼ାରେ ତାହା କିଞ୍ଚିତ ଲଙ୍ଘିଲା। ଯେ ବଣ କ୍ଷଣରେ ଘରୁ ହୋଇଲା ବାହାର, ସେହି ମୁହୂର୍ତ୍ତରେ ଫେରି ଅଇଲା ସତର। ସକଳ ପ୍ରହରୀ ମାନେ ନିଦ୍ରା ଯାଇଛନ୍ତି, ବସୁଦେବ ଗତାୟତ କେହି ନ ଜାଣନ୍ତି। କନ୍ୟା ଆଣି ନିଜ ପୁତ୍ର ନନ୍ଦ ଘରେ ଛାଡ଼ି, ବନ୍ଦିଶାଳେ ବସୁଦେବ ମିଳିଲା ବାହୁଡ଼ି। ଦେଖିଲା ଦେବକୀ ଦେବୀ ନିଦେ ଅଚେତନ, ତା କୋଳରେ କନ୍ୟା ଗୋଟି ଥୋଇଲା ବହନ। କୃଷ୍ଣର ଜନମ ଚିହ୍ନ ପଡ଼ିଥିଲା ତଳେ, ଜଡ଼ିଲା ବିଜୁଳି କନ୍ୟା ସେହି ରକ୍ତ ନାଳେ। ନିଦ୍ରାରେ ଦେବକୀ ଦେବୀ ଥିଲା ଅଚେତନ, ସେ କ୍ଷଣି ଉଠିଲା ଅଙ୍ଗେ ପାଇ ନିଜ ଜ୍ଞାନ। ସଙ୍କୋଳି ଭାଙ୍ଗିଣ ତଳେ ପଡ଼ିଥିଲା ଛିଡ଼ି, ତକ୍ଷଣେ ଦୁହିଁଙ୍କ ପାଦେ ଲାଗିଲା ବାହୁଡ଼ି। କବାଟ କିଳଣୀ ମାନ ରହିଥିଲା ଫିଟି, ଯେ ଯାହା ଖଞ୍ଜାରେ ପୁଣି ଲାଗିଲା ପାଲଟି। ପାହାରିଏ ଶୋଇଥିଲେ ଚେତନା ହରାଇ, ନିଦ୍ରାବତୀ ଛାଡ଼ି ଯାନ୍ତେ ଉଠିଲେ ଚିଆଇଁ। ଯେ ଯାହା ଦିହୁଡ଼ି ଦୀପ ଲଗାଇ ସତରେ, ଠଣା ମୁଣ୍ଡ ମାନ ଜଗି ରହିଲେ ଯତ୍ନରେ। ମାର ମାର ଧର ଧର ଡାକନ୍ତି ପ୍ରଚଣ୍ଡେ, ଭୟଙ୍କର କୋଳାହଳେ ପୁରିଲା ବ୍ରହ୍ମାଣ୍ଡେ। ବିଷ୍ଣୁର ମାୟାରେ ସର୍ବେ ହୋଇଥିଲେ ତ୍ରାହି,
जेते कथा हेला ताहा न जानती केही जय निद्रावती विश्व विमोहिनी माया अजनी संभूता तोर अटे निज काया रूप रेख वर्ण चिन्ह किछि तोर नाही पंचात्मारे पुरी अछु सरी सम होई स्थावर जंगम कीट पतंग चौखानी ओंकार आकार तुम्भे मकार कुघेनी ब्रह्म ठारू कीट जाए जेते देह धारी चराचर जगतरे रही छंती पूरी आकाश पवन दिग तेज क्षति जल इंद्रजम सहित रे 10 दिग पाल निमिषके ए सकल पारु मागो मोही समस्ते अछंती तोर बसीभूत होई चिया चैतन मन वचन समाधि महाशून्य प्रकाश जे अटन भेदी।